ଆଜି ଆମେ ଆରମ୍ଭ କରିବା ପାଇଁ ଯାଉଛେ ତୁମ କ୍ଲାସ୍ 8 ଷ୍ଟୋରି ବୁକ୍ର ଲେସନ୍ 2, ଯେଉଁଟାକି ଅଛି ଦ ଥିପ୍ ଆଣ୍ଡ ଦ ଟାଇଗର। ଠିକ୍ ଅଛି, ଦେଖିପାରୁଛ ତୁମେ ଏଇଠି ଦ ଥିପ୍ ଆଣ୍ଡ ଦ ଟାଇଗର। ତ ଥିପ୍ ମାନେ କ'ଣ ପିଲେ? ଥିପ୍ ମାନେ ହେଉଛି ଚୋର, ଆଉ ଟାଇଗର ମାନେ କ'ଣ ପିଲେ? ଟାଇଗର ମାନେ ହେଉଛି ବାଘ। ତ ଆମେ ଦେଖିବା ପଢ଼ିବା ଏଇ ଯେଉଁ ଲେସନ୍ଟା ଅଛି ସେଥିରେ ଏଇ ଯେଉଁ ଥିପ୍ ଆଉ ଟାଇଗର ମଧ୍ୟରେ କ'ଣ ରିଲେସନ୍ ଅଛି, ଆଉ କ'ଣ ନେଇକରି ଏଇ ଯେଉଁ ଚାପ୍ଟରର ନାଁଟା ହେଇଛି। ତାହେଲେ ଦେଖିବା କ'ଣ ପ୍ରି ରିଡିଂରେ କ'ଣ ଦେଇଛି ତାକୁ ଦେଖିପାରିବା ଆମେ ଟିକେ। ମେନ୍ ରାଇଡ୍ସ ଅ ହର୍ସ ଅର୍ ଆନ୍ ଏଲିଫେଣ୍ଟ ଅର୍ ଅ ଡଙ୍କି। ଏଇଟା ଦେଖ, ଏଇ ଯେଉଁ ପିକ୍ଚର୍ ଦେଖୁଛ ତମେ, ଏଇଟା କ'ଣ କହୁଛି? ସେ ପଚାରୁଛି କି ଏଇ ଯେଉଁ ମ୍ୟାନ୍ଟା ଅଛି, ଏଇ ଯେଉଁ ଲୋକଟା ଅଛି, ସେ କାହା ଉପରେ ଚଢ଼ିଛି? ଗୋଟେ ହର୍ସ ଉପରେ ଚଢ଼ିଛି, ନା ଗୋଟେ ଡଙ୍କି ଉପରେ ଚଢ଼ିଛି, ନା ଗୋଟେ ଏଲିଫେଣ୍ଟ ଉପରେ ଚଢ଼ିଛି? କାହା ଉପରେ ଚଢ଼ିଛି ପିଲେ? ଏଇଟା ତ ନା ହର୍ସ, ନା ଡଙ୍କି, ନା ଏଲିଫେଣ୍ଟ, ଏଇଟା କ'ଣ? ଦିସ୍ ଇଜ୍ ଅ ଟାଇଗର। ମାନେ ସେ ଲୋକଟା କାହା ଉପରେ ଚଢ଼ିଛି? ଗୋଟେ ଟାଇଗର ଉପରେ ଚଢ଼ିଛି। ତାପରେ କ'ଣ କହୁଛି? ଡଜ୍ ହି ଏଭର୍ ରାଇଡ୍ ଅ ଲାୟନ୍ ଅର୍ ଅ ଟାଇଗର୍ ଅର୍ ଅ ବେୟର୍। ସେ କହୁଛି କେବେ ବି ସେ କ'ଣ କି ଗୋଟେ ଲାୟନ୍ କି ଟାଇଗର୍ କି ବେୟର୍ ଉପରେ କ'ଣ ଚଢ଼ିଥିବ କି? ୱାଏ, ସି ଦ ପିକ୍ଚର୍ ବିଲୋ। ଏଇ ଯେଉଁ ପିକ୍ଚର୍ରେ ଦେଖିକରି ଆମେ ଜାଣିପାରୁଛୁ ଯେ ସେ ଗୋଟିଏ ଟାଇଗର୍ ଉପରେ। ଅ ମ୍ୟାନ୍ ଇଜ୍ ରାଇଡିଂ ଅ ଟାଇଗର୍। ଏଇଠି କ'ଣ ହେଉଛି? ଗୋଟେ ଲୋକଟା ଟାଇଗର୍ ଉପରେ ବସିଛି। ଇଜ୍ ଇଟ୍ ପସିବଲ୍? ଏଇଟା ପସିବଲ୍ କି? ହଁ, ୱେନ୍, ୱେର୍? ଲେଟ୍ସ ରିଡ୍ ଦ ଷ୍ଟୋରି ଆଣ୍ଡ ସି ହାଉ। ତ କେମିତି ଗୋଟେ ଲୋକଟା ଟାଇଗର ଉପରେ ବସିଲା ସେଟାକୁ ଆମେ ଷ୍ଟୋରିଟା ପଢ଼ିବା ଆଉ ଭଲ ଭାବରେ ବୁଝିବା। ଠିକ୍ ଅଛି, ତାହେଲେ ଦେଖିବା କ'ଣ କହିଛି ଆମର SGP 1ର କଣ୍ଟେଣ୍ଟଟା ପଢ଼ିବା। କହିଛି, ୱାନ୍ସ ଦେୟାର ୱାଜ୍ ଅ କିଙ୍ଗ, ଦ କିଙ୍ଗ ୱାଜ୍ ଫେମସ୍ ଫର୍ ହିଜ୍ ଷ୍ଟ୍ରଙ୍ଗ ଆଣ୍ଡ ସ୍ୱିଫ୍ଟ ହର୍ସ। ହେଲା, ଗୋଟେ କିଙ୍ଗ ଥିଲା, ରାଜା, ଯିଏକି ଫେମସ୍ ଥିଲା। କ'ଣ ପାଇଁ ବିଖ୍ୟାତ? ଫେମସ୍ ମାନେ କ'ଣ ପିଲେ? ଫେମସ୍ ମାନେ ବିଖ୍ୟାତ। କ'ଣ ପାଇଁ ଫେମସ୍ ଥିଲା? ଫର୍ ହିଜ୍ ଷ୍ଟ୍ରଙ୍ଗ ଆଣ୍ଡ ସ୍ୱିଫ୍ଟ ହର୍ସେସ୍। ଷ୍ଟ୍ରଙ୍ଗ ମାନେ ହେଲା ତ କ'ଣ ଆମର ଶକ୍ତିଶାଳୀ, ଆଉ ସ୍ୱିଫ୍ଟ ମାନେ ହେଇଗଲା ଆମର ଦ୍ରୁତଗାମୀ। ହେଲା, ତ ଶକ୍ତିଶାଳୀ ଓ ଦ୍ରୁତଗାମୀ ଘୋଡ଼ା ପାଇଁ ସେ ରାଜାଟା ପ୍ରସିଦ୍ଧ ଥିଲା। ହି କେପ୍ଟ ଅଲ୍ ଦ ବେଷ୍ଟ ହର୍ସେସ୍ ଇନ୍ ହିଜ୍ ଷ୍ଟେବଲ୍। ତ ସେ କ'ଣ କରୁଥିଲା? ଯେତେ ବି ତା'ର ବେଷ୍ଟ ହର୍ସେସ୍ ଗୁଡ଼ାକ ଥିଲେ ତାକୁ ସେ କେଉଁଠି ରଖୁଥିଲା? ଷ୍ଟେବଲ୍। ଷ୍ଟେବଲ୍ ମାନେ କ'ଣ? ଯେଉଁ ଜାଗାରେ ଘୋଡ଼ାମାନଙ୍କୁ ରଖାଯାଏ। ୱାନ୍ ଡେ ଅ ଥିପ୍ ୱାଣ୍ଟେଡ୍ ଟୁ ଷ୍ଟିଲ୍ ଅ ହର୍ସ। କ'ଣ ହେଲା? ଦିନେ ଗୋଟେ ଚୋର ଭାବିଲା କି ସେ ଯେଉଁ ରାଜା ତ ପୁରା ବହୁତ ବଢ଼ିଆ ବଢ଼ିଆ ଷ୍ଟ୍ରଙ୍ଗ ଆଉ ସ୍ୱିଫ୍ଟ ହର୍ସେସ୍ ଗୁଡ଼ାକ ରଖିଛି, ତ ମୁଁ ଗୋଟେ କ'ଣ କରିବି, ହର୍ସକୁ ଚୋରି କରିବି। ଅ ଟାଇଗର୍ କେମ୍ ଟୁ ନୋ ଆବାଉଟ୍ ଦ ଥିପ୍ସ ପ୍ଲାନ୍। ତ ସେଇଠି ଯେଉଁ ଗୋଟେ ଗୋଟେ ଟାଇଗର୍ ଥିଲା, ସେ ଟାଇଗର୍ କ'ଣ ହେଲା? ସେ ଜାଣିପାରିଲା କାହାର ପ୍ଲାନ୍ ବିଷୟରେ ଜାଣିପାରିଲା? ସେ ଥିପ୍ ଯେଉଁ ଚୋରର ପ୍ଲାନ୍ ବିଷୟରେ ସେ କ'ଣ ହେଲା? ଜାଣିପାରିଲା। ହି ଥଟ୍ ଅଫ୍ ଇଟିଂ ଦ ଥିପ୍ସ ଫ୍ଲେସ୍। ଆଉ ସେ କ'ଣ ଭାବିଲା? ମୁଁ ଏଇ ଚୋରର କ'ଣ ଖାଇବି? ମାଂସ ଖାଇବି, ଫ୍ଲେସ୍ ଖାଇବି। ସୋ ଦ୍ୟାଟ୍ ନାଇଟ୍ ଦ ଟାଇଗର୍ କେମ୍ ଟୁ ଦ କିଙ୍ଗସ୍ ଟେବଲ୍। ତ କ'ଣ କଲା? ସେ କିଙ୍ଗର ଯେଉଁ ଜାଗାରେ ସେ କ'ଣ କରୁଥିଲା, ହର୍ସକୁ ରଖୁଥିଲା, ସେ ଜାଗାରେ କୁ ସେ ଆସିଲା। କ'ଣ ହେଲା ତାପରେ ଦେଖିବା ଆମେ ଭଲ ଭାବରେ। ହି ହିଡ୍ ଇନ୍ ଅ ସେଫ୍ ପ୍ଲେସ୍। ସେ କେଉଁଠି ନିଜକୁ ଲୁଚେଇକି ରଖିଥିଲା? ଗୋଟେ ସେଫ୍, ଗୋଟେ ସୁରକ୍ଷିତ ଜାଗାରେ ସେ ନିଜକୁ ଲୁଚେଇକି ରଖିଥିଲା। ଏଇଠି ହିଡ୍ କ'ଣ? ହାଇଡ୍ର ପାଷ୍ଟ ଟେନ୍ସ ହେଇଗଲା ହିଡ୍। ଇଟ୍ ଷ୍ଟୁଡ୍ ସାଇଲେଣ୍ଟଲି ୱିଥ୍ ଦ ହର୍ସେସ୍ ଆଜ୍ ଇଫ୍ ଇଟ୍ ୱାଜ୍ ୱାନ୍ ଅଫ୍ ଦ ହର୍ସ ଇନ୍ ଦ ଷ୍ଟେବଲ୍। ତ କ'ଣ କଲା? ସେ ଟାଇଗର୍ଟା ଯେଉଁ ଥିଲା ବାକି ହର୍ସମାନଙ୍କ ଭଳିଆ ସେ କ'ଣ ହେଲା? ନିଜକୁ ସେଠି ଲୁଚେଇକିରି ରଖିଲା, ଆଉ ଯେମିତିକି ସେ ବି ଗୋଟେ ହର୍ସ ଅଟେ। ତାପରେ କ'ଣ ହେଲା ପିଲେ ଦେଖିବା। ଆଫ୍ଟର ସମ୍ ଟାଇମ୍ ଦ ଥିପ୍ ଗଟ୍ ଇନ୍ ଟୁ ଦ ଷ୍ଟେବଲ୍। ତାପରେ ଥିପ୍ କ'ଣ ହେଲା, କିଛି ସମୟ ପରେ ଆସିଲା ସେ ଚୋରି କରିବା ପାଇଁ। ଚୋରି କରିବା ପାଇଁ ସେ ଯେତେବେଳେ ଆସିଲା, ସେ ଜାଗାଟା ବହୁତ ଅନ୍ଧାର ଥିଲା। ଇଟ୍ ୱାଜ୍ ଡାର୍କ ଇନ୍ ସାଇଡ୍। ଡାର୍କ ମାନେ ଅନ୍ଧାର, ବହୁତ ଅନ୍ଧାର ଥିଲା। ହି ଟଚ୍ ଦ ବ୍ୟାକ୍ ଅଫ୍ ଇଚ୍ ହର୍ସ ଟୁ ସିଲେକ୍ଟ ଦ ବେଷ୍ଟ ୱାନ୍। ସେ କ'ଣ କଲା? ସବୁ ହର୍ସର ବ୍ୟାକ୍କୁ ଏମିତି ଟଚ୍ କରି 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 ଗଲା, ତ ଦେଖିଲା ବେଷ୍ଟ ୱାନ୍ ସିଲେକ୍ଟ କରିବା ପାଇଁ। ତ ଏଟ୍ ଲାଷ୍ଟ ଦ ଥିପ୍ ଟଚ୍ ଦ ଟାଇଗର୍ସ ବ୍ୟାକ୍। ଲାଷ୍ଟରେ କ'ଣ ହେଲା? ଟାଇଗର୍ର ବ୍ୟାକ୍କୁ ସେ ଟଚ୍ କଲା। ତ ହର୍ସର ବ୍ୟାକ୍ରୁ ଟାଇଗର୍ର ବ୍ୟାକ୍ଟା ଅଲଗା ହିଁ ଫିଲ୍ ହେବ ନା? ତାକୁ ଅନ୍ଧାରେ ତାକୁ କିଛି ଦେଖାଯାଉନି, ସେଟା ହର୍ସ ନା ଟାଇଗର୍। ତ ସେ କ'ଣ ଟଚ୍ କରିକି ହିଁ ସେ ଫିଲ୍ କରିପାରିଲା କି ଏଇଟା ହର୍ସ ନା ଟାଇଗର୍। ତାପରେ ତାକୁ ଅଲଗା ଭଳିଆ ଲାଗିଲା, ତ ସେ କ'ଣ ଭାବିଲା? ହି ଥଟ୍ ଇଟ୍ ଟୁ ବି ଦ ବେଷ୍ଟ ହର୍ସ। ସେ କ'ଣ ଭାବିଲା, ଆଚ୍ଛା ଏଇଟା ବେଷ୍ଟ ହେଇଥିବ, ଅଲଗା ଲାଗୁଛି ମାନେ ଏଇଟା ବେଷ୍ଟ ହେଇଥିବ। ହି ବ୍ରଟ୍ ଦ ଟାଇଗର୍ ଆଉଟ୍ ଅଫ୍ ଦ ଷ୍ଟେବଲ୍। ସେ କ'ଣ କଲା? ଷ୍ଟେବଲ୍ ଯେଉଁ ଜାଗାରେ ଯେଉଁ ହର୍ସମାନେ ଥିଲେ ସେ ଜାଗାରୁ ସେ ଟାଇଗର୍କୁ ବାହାରକୁ ନେଇକି ଆସିଲା। ଏବେ ଯାଏଁ ସେ ଜାଣିନି କି ସେଇଟା ଟାଇଗର୍ ବୋଲି, ଅନ୍ଧାର ଦେଖାଯାଉଛି, ସେ ହର୍ସ ଭାବିକି ତାକୁ ନେଇକି ଆସିଲା। ଦେନ୍ ହି ପୁଟ୍ ଅ ବ୍ରିଡଲ୍ ଅନ୍ ଦ ଟାଇଗର୍ସ ମାଉଥ୍ ଆଣ୍ଡ ରୋଡ୍ ଅନ୍ ଇଟ୍। ବ୍ରିଡଲ୍ ମାନେ କ'ଣ ପିଲେ? ବ୍ରିଡଲ୍ ମାନେ ହେଉଛି ଲଗାମ। ତ କ'ଣ କଲା? ଯେମିତି ଘୋଡ଼ାର ଲଗାମ ଲଗାଯାଏ ସେମିତି ଟାଇଗର୍ର ସେ କ'ଣ କଲା? ଲଗାମ ଲଗେଇଲା ଆଉ ତାକୁ ଧରିକିରି ବାହାରିଲା। ମାଉଥ୍ରେ ତା'ର ଲଗାମ ଏମିତି ଲଗେଇକିରି ସେ ବାହାରିଲା। ଠିକ୍ ଅଛି, ତାପରେ କ'ଣ ହେଲା?
ଚଢ଼ିକି ବାହାରିଲା। ତାପରେ ଦ ଟାଇଗର ଡିଡ଼ିଣ୍ଟ ହାଭ୍ ସଚ୍ ଅ ଏକ୍ସପିରିଏନ୍ସ ବିଫୋର। ଟାଇଗରର କେବେ ଲଗାମ ହେଇନଥିଲା, ସେ କେବେ ବି ଏମିତି ଅନୁଭୂତି କରିପାରିନଥିଲା, ତାର ଏମିତି କୌଣସି ଅଭିଜ୍ଞତା ନଥିଲା, ତା ଉପରେ କେମିତି କିଏ ବସିନଥିଲେ। ତ ସେ ଭାବିଲା କି ହି ଥଟ୍ ଦ ଥିପ୍ ୱାଜ୍ ଭେରି ପାୱାରଫୁଲ୍। ସେ ଭାବିଲା ଏ ଥିପ୍ ତ ବହୁତ ପାୱାରଫୁଲ୍ ଅଛି। ଇଟ୍ ବିକେମ୍ ଟେରିବିଲି ଆଫ୍ରେଡ୍ ଅଫ୍ ଦ ଥିପ୍ ଆଣ୍ଡ ଷ୍ଟାର୍ଟେଡ୍ ରନିଙ୍ଗ ୱିଥ୍ ଅ ଗ୍ରେଟ୍ ସ୍ପିଡ୍। କ'ଣ ହେଲା, ସେ ଡରେଇକିରି ବହୁତ ଜୋର୍ସେ ଦୌଡ଼ି ଦୌଡ଼ି ଭାଗିଲା। ତ ସେ କ'ଣ ଭାବୁଛି, ଥିପ୍ ଥିପ୍ ଭାବିଲା କି ଆଚ୍ଛା ଏଇଟା ତ ବହୁତ ବେଷ୍ଟ, ମୁଁ ଗୋଟିଏ ଘୋଡ଼ା ଧରିକି ଆସିଛି ତ ବହୁତ ଜୋର୍ ଜୋର୍ ଭାଗୁଛି, ଦୌଡ଼ୁଛି, ହେଲା। ଦ ଥିପ୍ ଡିଡ୍ ନଟ୍ ହ୍ୟାଭ୍ ସଚ୍ ଆନ୍ ଏକ୍ସପିରିଏନ୍ସ ବିଫୋର୍, ତାର ବି କିଛି ଏକ୍ସପିରିଏନ୍ସ ନଥିଲା ଘୋଡ଼ା ଉପରେ ଚଢ଼ିବା। ତ ହି ଥଟ୍ ହି ହ୍ୟାଡ୍ ସିଲେକ୍ଟେଡ୍ ଦ ବେଷ୍ଟ ହର୍ସ। ସେ ଭାବୁଛି କ'ଣ କରିଛି, ସେ ପୁରା ବେଷ୍ଟ ହର୍ସ ସିଲେକ୍ଟ କରିଛି ଆଉ ସେ ବି ଚଢ଼ିଛି ଆରାମସେ। ହି ଡିଡ୍ ନଟ୍ ଇମାଜିନ୍ ଦ୍ୟାଟ୍ ହି ୱାଜ୍ ରାଇଡ଼ିଙ୍ଗ ଟାଇଗର। କେବେ ବି ସେ ଇମାଜିନ୍ କରିନଥିଲା, କ'ଣ ହେଇଥିଲା, କଳ୍ପନା କରିନଥିଲା କି ସେ ଗୋଟେ ଟାଇଗର ଉପରେ ବସିଛି। ବିକଜ୍ ହି ୱୁଡ୍ ନଟ୍ ସି ଏନିଥିଙ୍ଗ ଇନ୍ ଦ ଡାର୍କ, କାହିଁକିନା ଡାର୍କରେ ଅନ୍ଧାର ତାକୁ କିଛି ଦେଖାଯାଇନଥିଲା। ବୁଝିପାରିଲ? ତ ଏଇଟା ଆମର SGP 1 ଥିଲା। ତାହେଲେ ଆମେ ଦେଖିବା ଗୋଟେ ଆମର ତାପରେ ଅଛି କମ୍ପ୍ରେହେନ୍ସନ୍ କ୍ୱେଶ୍ଚନ୍ ଅଛି, ଯେଉଁଥିରେ କି 8ଟା କ୍ୱେଶ୍ଚନ୍ ଅଛି, ତାକୁ ଆମେ ଡିସ୍କସନ୍ କରିବା। ତ ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍ କରିବା ପାଇଁ ଭୁଲିବନି, ପିଲେ ଲାଇକ୍ କରିବ। ତାପରେ ଦେଖିବା କ୍ୱେଶ୍ଚନ୍ ନମ୍ବର 1, ହ୍ୱାଟ୍ ୱାଜ୍ ଦ କିଙ୍ଗ ଫେମସ୍ ଫର୍। କିଙ୍ଗ କ'ଣ ପାଇଁ ଫେମସ୍ ଥିଲେ? ଦ କିଙ୍ଗ ୱାଜ୍ ଫେମସ୍ ଫର୍ ହିଜ୍ ଷ୍ଟ୍ରଙ୍ଗ ଆଣ୍ଡ ସ୍ୱିଫ୍ଟ ହର୍ସେସ୍। ଏଇଟା ଆମେ ଫାର୍ଷ୍ଟ ଯେଉଁ SGP ର ପ୍ୟାରାଗ୍ରାଫ୍ 1 ଥିଲା ସେଇଠି ଆମେ ପଢ଼ିଥିଲେ, ବୁଝିପାରିଲ? ସେକେଣ୍ଡ, ହ୍ୱାଟ୍ ଡିଡ୍ ଦ ଥିଫ୍ ପ୍ଲାନ୍ ଟୁ ଡୁ? ଦ ଥିଫ୍ ପ୍ଲାନ୍ଡ ଟୁ ଷ୍ଟିଲ୍ ଅ ହର୍ସ। ସେ କ'ଣ ହେଲା, ଗୋଟିଏ ହର୍ସ ଚୋରି କରିବା ପାଇଁ, ଗୋଟେ ହର୍ସ ଚୋରି କରିବା ପାଇଁ ପ୍ଲାନ୍ କଲା। ହ୍ୱାଇ ଡିଡ୍ ଦ ଟାଇଗର ହାଇଡ୍ ଇନ୍ ଦ ଷ୍ଟେବଲ୍? ସେ ଟାଇଗରଟା ଷ୍ଟେବଲ୍ରେ କାହିଁକି ଲୁଚିକିରି ଥିଲା, କାହିଁକି ଲୁଚିକି ଥିଲା ପିଲେ? ଦ ଟାଇଗର କିମ୍ ଟୁ ନୋ ଆବାଉଟ୍ ଦ ଥିପ୍ସ ପ୍ଲାନ୍। ସେ ତାର ପ୍ଲାନ୍ ବିଷୟରେ ଜାଣିପାରିଲା ଆଣ୍ଡ ଥଟ୍ ଅଫ୍ ଇଟିଂ ଦ ଥିପ୍ସ ଫ୍ଲେସ୍। ସେ ଭାବିଲା କି ମୁଁ କ'ଣ କରିବି, ଥିପ୍ର ମାଂସଟା ଖାଇବି। ସୋ ହି ହିଡ୍ ଇନ୍ ଦ ଷ୍ଟେବଲ୍ ୱେଟିଂ ଫର୍ ଦ ଥିପ୍। ତ ତାପରେ ସେ କ'ଣ କଲା, ସେଇଠି ଲୁଚିକିରି ଥିଲା ତାର ମାଂସ ଖାଇବା ପାଇଁ, ବୁଝିପାରିଲ? ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ ନମ୍ବର 4, ହ୍ୱାଇ ଡିଡ୍ ଦ ଥିପ୍ ଥଟ୍ ଦ ବ୍ୟାକ୍ ଅଫ୍ ଇଚ୍ ହର୍ସ, ସରି ହ୍ୱାଇ ଡିଡ୍ ଦ ଥିପ୍, ଏଠି ଥଟ୍ ନାହିଁ, ଟଚ୍ ହେବ, ଦ ବ୍ୟାକ୍ ଅଫ୍ ଇଚ୍ ହର୍ସ। ଦ ଥିପ୍ ଟଚ୍ଡ ଦ ବ୍ୟାକ୍ ଅଫ୍ ଇଚ୍ ହର୍ସ ଟୁ ସିଲେକ୍ଟ ଦ ବେଷ୍ଟ ୱାନ୍। ସେ କ'ଣ କଲା, ମୁଁ ବେଷ୍ଟ ୱାନ୍ ଚୁଜ୍ କରିବି ବୋଲିକିରି ସବୁ ବ୍ୟାକ୍କୁ ସେ ଟଚ୍ କରିକରି ଗଲା, ଛୁଇଁ ଛୁଇଁ ଗଲା। ନମ୍ବର 5, ହ୍ୱାଇ ଡିଡ୍ ହି ଥିଙ୍କ୍ ଦ ଟାଇଗର ଟୁ ବି ଦ ବେଷ୍ଟ ହର୍ସ? ସେ କ'ଣ ପାଇଁ ଭାବିଲା କି ଟାଇଗରଟା ବେଷ୍ଟ ହର୍ସ ହେଇଥିବ? ସିନ୍ସ ଇଟ୍ ୱାଜ୍ ଡାର୍କ ଦ ଥିପ୍ ୱୁଡ୍ ନଟ୍ ସି ଦ ଟାଇଗର। ସେ ଦେଖିପାରିଲାନି, ହି ଥଟ୍ ଇଟ୍ ୱାଜ୍ ଦ ବେଷ୍ଟ ୱାନ୍ ବିକଜ୍ ଇଟ୍ସ ବ୍ୟାକ୍ ଫେଲ୍ଟ ଡିଫରେଣ୍ଟ ଫ୍ରମ୍ ଦ ଅଦର୍ସ ଟାଇଗର। ଯେତେବେଳେ ସେ ସବୁ ଟାଇଗରକୁ ଟଚ୍ କଲା, ତାର ବ୍ୟାକ୍ଟା, ଟାଇଗର ବ୍ୟାକ୍ଟା ଡିଫରେଣ୍ଟ ଫିଲ୍ ହେଲା ତାକୁ, ତ ସେଥିପାଇଁ ସେ ଭାବିଲେ କି ଇଟ୍ ୱୁଡ୍ ବି ଦ ବେଷ୍ଟ। ତାପରେ ନମ୍ବର 6, ହ୍ୱାଇ ଡିଡ୍ ହି ରାଇଡ୍ ଇଟ୍? ସେ କାହିଁକି ସେ ତା ଉପରେ ଚଢ଼ିଲା? ହି ପୁଟ୍ ଅ ବ୍ରିଡଲ, ହାଉ ଡିଡ୍ ହି ରାଇଡ୍ ଇଟ୍? ହି ପୁଟ୍ ଅ ବ୍ରିଡଲ ଅନ୍ ଦ ଟାଇଗର୍ସ ମାଉଥ୍ ଆଣ୍ଡ ରୋଡ଼ ଅନ୍ ଇଟ୍। ସେ କ'ଣ କଲା, ଗୋଟେ ବ୍ରିଡଲ ଲଗେଇଲା, ଲଗାମ ଲଗେଇଲା ଆଉ ସେ କ'ଣ କଲା, ତା ଉପରେ ଚଢ଼ିକିରି ଗଲା। ଦେନ୍ ନମ୍ବର 7, ହି ଡିଡ୍ ନଟ୍ ନୋ ଦ୍ୟାଟ୍ ହି ୱାଜ୍ ରାଇଡ଼ିଙ୍ଗ ଅ ଟାଇଗର। ୱାଏ? ସେ ଜାଣିନଥିଲା କି ଗୋଟେ ଟାଇଗର ଉପରେ ସେ ଚଢ଼ିଛି, କାହିଁକି ସେ ଜାଣିନଥିଲା? ହି ଡିଡ୍ ନଟ୍ ନ୍ୟୁ ଦ୍ୟାଟ୍ ହି ୱାଜ୍ ରାଇଡ଼ିଙ୍ଗ ଏ ଟାଇଗର ବିକଜ୍ ହି କୁଡ଼ଣ୍ଟ ସି ଏନିଥିଙ୍ଗ ଇନ୍ ଦ ଡାର୍କ। ସେ ଡାର୍କରେ କିଛି ବି ଦେଖିପାରୁନଥିଲା। ନମ୍ବର 8, ୱେର୍ ଡିଡ୍ ଦ ଟାଇଗର ରନ୍ ଇନ୍ ଟୁ? ଦ ଟାଇଗର ରନ୍ ଇନ୍ ଟୁ ଦ ଫରେଷ୍ଟ ଏଟ୍ ଫର୍ଷ୍ଟ ଏଟ୍ ଇଟ୍ କୁଡ୍। ହେଲା, ସେ କ'ଣ ହେଲା, ସେ ଦୌଡ଼ି ଦୌଡ଼ିକିରି ଫରେଷ୍ଟକୁ ଗଲା। ଏଇଟା ଆମର ଫାର୍ଷ୍ଟ ଟେଷ୍ଟରେ ନାହିଁ, SGP 1ରେ ନାହିଁ, SGP 2ରେ ଅଛି ପିଲେ। ତ SGP 2ରେ ଆମେ ଦେଖିକିରି ଆନ୍ସରଟା ଏଇଟା ଲେଖା ହେଇଛି, ତୁମେ ଆମେ ଯେତେବେଳେ SGP 2ଟା ପଢ଼ିବା ଆମେ ଡିସ୍କସନ୍ ଏହାକୁ କରିବା। ଠିକ୍ ପାରିଲ, ବୁଝିପାରିଲ? ଠିକ୍ ଅଛି, ତୁମମାନଙ୍କ ପାଇଁ PDFର ଲିଙ୍କ୍ଟା ବି ଦିଆହେଇଛି ତଳେ, ତୁମମାନେ ଦେଖିକିରି ଡାଉନଲୋଡ଼୍ ମଧ୍ୟ କରିପାରିବ ଆଉ ଭଲ ଲାଗିଲେ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବା ପାଇଁ ଭୁଲିବନି। ଥ୍ୟାଙ୍କ ୟୁ।